ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ କେମିତି ଲାଗିବ ଯଦି ଆପଣଙ୍କୁ କିଏ ସଣ୍ଡେରେ ଡ୍ୟୁଟି ଯିବାକୁ କହିବ? ଦୁଃଖ ଲାଗିବ ନା? ମତେ ବି ଲାଗୁଛି। କିନ୍ତୁ ମୁଁ ତ ହେଲି ମହା ଅଲାଜୁକି, ଦାନ୍ତଟାକୁ ଦେଖେଇ ଦେଇକି ବାହାରି ପଡିଲି। ଅମୃତଭଣ୍ଡା ଟିକେ ବ୍ରେକଫାଷ୍ଟରେ ଖାଇଲି, ହେଲମେଟ ଟିକୁ ପିନ୍ଧି ଡ୍ୟୁଟି ଚାଲିଲି। ଡ୍ୟୁଟିରୁ ରିଟର୍ନ କରି ଦେଖେ ଘରକୁ ଆସିଛି ବିଭିନ୍ନ ପ୍ରକାରର ପରିବା, ଜଣେ ନିଜ ଲୋକ ସବୁ ପଠେଇଥିଲେ ବୋଲି ଶୁଣିବାକୁ ମିଳିଲା। ଯାହା ହଉ, ଘରେ ପରିବା ନଥିଲା ସାଙ୍ଗମାନେ, ଆମର ସପ୍ତାହକ ପାଇଁ ହେଇଗଲା। ଆଉ ସବୁ ଦେଶୀ ଜିନିଷ ଦେଖିକି ମନ ମୋର ହେଇଗଲା ଖୁସି। ସବୁଜ ପନିପରିବା ଦେଖି ପାଦ କଣ ଆଉ ତଳେ ଲାଗୁଛି? ସେଇ ଖୁସିରେ ନାନା ପ୍ରକାର ବ୍ୟଞ୍ଜନ ସବୁ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ବ୍ୟଞ୍ଜନ ପ୍ରସ୍ତୁତ କରିସାରି ପଖାଳ ଗଣ୍ଡିଏ ବଢାଗଲା। ଶାଗ ଭଜା, ଭେଣ୍ଡି ଭଜା, ପାଗ ପାଣି ସାଙ୍ଗରେ ଭେଜ ଚିକେନ କଷା ଟିକେ ଥିଲା। ଆଉ ସନ୍ଧ୍ୟାରେ ମା ପିଲା ଟିକେ ରେଡି ହେଇ ବାହାରିଲୁ ମାର୍କେଟ ବୁଲି। କୁନି କୁନି ବରା ଦେଖିକି ଟିକେ ଗାଡିଟା ଅଟକେଇ ଦେଲି। ଆଉ କଣ କରିବା, ପେଟ ପାଟଣା କଥା ମନ ଆଉ ବୁଝିଲାନି ସାଙ୍ଗମାନେ। ଆଉ ତାପରେ ଆମ ଗରିବ ମାନଙ୍କର ପସନ୍ଦର ମଲ୍ ମାନେ ବିଶାଲରେ ଟିକେ ପହଞ୍ଚି ଗଲୁ। ଯାହା ଦେଖିଲୁ ସବୁ ସାଙ୍ଗମାନେ ଉଠେଇ ନେଇ ଆସିଲୁ, ଯୋଉଗୁଡା ବଜେଟରେ ଥିଲା ଆମ ସାଙ୍ଗମାନେ। ନହେଲେ ମୁଁ ଯେମିତି ଅମ୍ବାନୀର ସାନ ଝିଅ, ଆଉ ସବୁଦିନ ସବୁକୁ ନେଇ ଆସିବି। ଆଉ ତାପରେ ବିଲ୍ କରିକି ଘରକୁ ଫେରିଲୁ। ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ।